ଆମେ 8ଟା ବେଳେ ଆସିଛି, 8ଟା ବେଳେ ଆସି ମାଇକ୍ର ଆଲାର୍ମ ଯାଇଥିଲା। ଆମେ ଏଠି ମେଘ ବନ ଝଡ଼ ଶୁଣିକି ଆମେ ବାତ୍ୟା ଘରକୁ ପଳାଇଲି। ଆଉ ଆସିକି ଏଠି ଦେଖିଲି ଯେ ସୁବିଧା ସମସ୍ତେ ଖାଇବା ପିଇବା ସକାଳେ, ଆଉ ଦ୍ୱିପହର ବି ବ୍ୟବସ୍ଥା ଅଛି। ଆଉ ଆସିଛି ବର୍ତ୍ତମାନ ଯେତେବେଳେ ମେଘ ପାଣି ନେଇ ଛାଡ଼ୁଛି ସେତେବେଳେ ଆମେ ଯିବାନି, ଏଠି ରହିବୁ। ମେଘ ପାଣି ଛାଡ଼ିଲେ ଯାଇକି ଆମେ ଯିବା ଘର। ହଁ, ଡର ଲାଗୁଛି ବାତ୍ୟା ପବନ ଭିତରେ, ସେଇପାଇଁ ଆମେ ପଳେଇ ଆସିଛି ବାତ୍ୟା ଘର। ହଁ, ସୁରକ୍ଷିତ ଲାଗୁଛି। ପାଣି ଆସିଥିଲା, ତାର ନୂଆ ପାଣି ଆସିଥିଲା ବୋଲେ। ହଁ, ଏଇ ବୁଡ଼ି ଯାଇଥିଲା, ଏଇଟା ଗୋଟା ବୁଡ଼ି ଯାଇଥିଲା। ଆମେ ଥରେ ଦୁଇ ଥର ତିନି ଥର ଆସିଛି, ଥରେ ନୂଆ ପାଣି ବୁଡ଼ି ଯାଇଥିଲା, ଆଉ ଦୁଇ ଥର ନୂଆ ପାଣି ବିଡ଼ିନି। ଦୁଇ ଥର ପବନ ବହୁତ ହେଇଥିଲା, ଝଡ଼ ହେଇଥିଲା ଦୁଇ ଥର, ତିନି ଥର ଆମେ ଏଇଟା ଚାରି ଥର ଆଇଲି ଆମେ ଏଠି। ଆଉ ନା, ପିଲାମାନେ ସବୁ ସମସ୍ତେ ଅଛି, ଖାଇବା ପିଇବା ସବୁ ଭଲ ପାଇଛି ସୁରକ୍ଷା ଆମେ, ସେଇଥିପାଇଁ ଆମେ ବଳସୁ ପଳେଇ ଆସିଛି ଏଠୁ। ନମସ୍କାର, ମୋ ନାଁ ସ୍ନେହଲତା ଜେନା, ମୁଁ କମ୍ୟୁନିଟି ହେଲ୍ଥ ଅଫିସର ହେଡ଼ିଙ୍ଗା ସବସେଣ୍ଟର ପାଇଁ ହେଇଛି। ତା ସହିତ ଗୁଡ଼ୁପାଇ ପଞ୍ଚାୟତର ବି ମୁଁ ମାନେ ଡ୍ୟୁଟି କରୁଛି, ଯେହେତୁ ଏଠି ସିଏଚ୍ଓ ନାହାନ୍ତି, ଏଠି ବି ମୁଁ ଅପୁଡ଼ି କରୁଛି। ଏଇ ଯେଉଁ ବାତ୍ୟା ପାଇଁ ସୁବିଧା ଆମର ସରପଞ୍ଚ ସାର ସେ ସବୁ ତ କହିଲେ, ତା ସେଠି ମ୍ୟାନେଜ୍ କରିବା ସହିତ ଏଠି ବି ସେମ୍ ଜିନିଷ, ଆମର ଜରୁରୀକାଳୀନ ଯେତିକି ମେଡ଼ିସିନ ବେସିକ୍ ଡ୍ରଗ୍ସ ସବୁ, ଯେମିତି ଜ୍ୱର, ଝାଡ଼ା, ବାନ୍ତି, କାଶ, ତା ସହିତ ମାନେ ଡାଇବେଟିସ୍, ବ୍ଲଡ୍ ପ୍ରେସର ମେଡ଼ିସିନ ବି ଆମର ଅଛି। ଯେତିକି ଡ୍ରଗ୍ସ ସବୁ ଆମର ଡେଲି ଡେଲି ପେସେଣ୍ଟ ନେଉଛନ୍ତି, ସେଇ ମେଡ଼ିସିନ ବି ବ୍ୟବସ୍ଥା ରହିଛି। ତା ସହିତ ଏମର୍ଜେନ୍ସି ଆମେ ରେଫରାଲ ଇଏର ବି ଆମ୍ବୁଲାନ୍ସ ସେସବୁ ବନ୍ଦୋବସ୍ତ ବି ଅଛି। ଆମେ ପେସେଣ୍ଟ ଯଦି ଦେଖିବା ରେଫର କରିବା ସିରିୟସ୍ ଥିବେ, ସେସବୁ ସୁବିଧା ବି ଆମର ସବୁ ଆରେଞ୍ଜମେଣ୍ଟ ହେଇକି ଅଛି। ପ୍ରସୂତି ମହିଳାଙ୍କ ପାଇଁ ଆମର ରେଜିଷ୍ଟ୍ରେସନ କରୁଛୁ ସବୁ ଜିନିଷ। ଆଉ ଆମର ନା ପ୍ରସୂତି ପାଇଁ ଏପର୍ଯ୍ୟନ୍ତ କେହି ପ୍ରସୂତି ମହିଳା ଏଠି ଆସିନାହାନ୍ତି, ଆସିଛନ୍ତି ଦୁଇ ଜଣଙ୍କୁ ଅଲରେଡି ସାର ପଠେଇ ସାରିଲୁଣି ଆଡମିସନ ପାଇଁ।